ମୁଁ ତ ମୁଁ ରନର୍ସ ଅଫ୍ ହେଲି, ମୋ ମନ ଏତେ ଦୁଃଖ ନାହିଁ। ପିଲା ଯେଉଁ 90 ମିନିଟ୍ ଯେଉଁ ପର୍ଫମାନ୍ସ କରିଛି ମୁଁ ବହୁତ ଖୁସି, କିନ୍ତୁ ଏଭଳିଆ ପର୍ଫମାନ୍ସ ମୁଁ ବି ନିଜେ ବିଲିଭ୍ କରିନଥିଲି। ମୁଁ ଖାଲି ଗୋଟିଏ ମାତ୍ର ପ୍ରେ ଟାଇମ୍ରେ କହିଥିଲି, ଯେହେତୁ ଆମେ ଫାଇନାଲ୍ ଆସିଛୁ, ଫାଇନାଲ୍ ଏମିତିଆ ଖେଳିବୁ ଯେମିତି ଲୋକ ପ୍ରଶଂସା ପ୍ରଶଂସା କରିବ କି ଖେଳୁଛି ଗୋଟେ ଟିମ୍ ରାଇଜିଂ ଷ୍ଟୁଡେଣ୍ଟ, ଯେହେତୁ ପୁରା 90 ମିନିଟ୍ ପୁରା ଖଟିକି ଖେଳିଛି। ସବୁ ପ୍ଲେୟାର ଭଲ ଥିଲେ, ଭଲ ଲାଗିଲା ବି, ଭଲ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ମିଳିଲା। ଏତେ ଦିନ ପରେ ଗୋଟେ ଭୁବନେଶ୍ୱରରେ ବଡ଼ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଲା, ତ ଭଲ ଲାଗିଲା ଯେହେତୁ। ତ ଆମେ ଆଶା କରୁଛୁ କି ସବୁ ବର୍ଷ ଏମିତି ହିଁ ଟୁର୍ଣ୍ଣାମେଣ୍ଟ ସବୁ ବର୍ଷ ହଉଥାଉ। ନିଶ୍ଚୟ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଯେତେ ହୁଏ ପ୍ରତ୍ୟେକ ବର୍ଷ, ଏମିତି ଯିଏ ଟୁର୍ଣ୍ଣାମେଣ୍ଟ କଲେ ଆମର ପ୍ରତିଭା ନିଶ୍ଚୟ ବାହାରିବେ। ଆମ ଓଡ଼ିଶାରେ ଟ୍ୟାଲେଣ୍ଟ ଅଛି, ସ୍କୋପ୍ ପାଉନାହାନ୍ତି। ଯେତେବେଳେ ଆମର ପିଲା ସ୍କୋପ୍ ପାଇବେ, ରଖିବା ମହା କଷ୍ଟ ହବ। ଏମିତି ଗ୍ରାଉଣ୍ଡ ଆମେ ପାଉନଥିଲୁ, ଆଜି ପିଲାମାନେ ଗ୍ରାଉଣ୍ଡରୁ ଭଲ ସୁବିଧା ଭଲ ଫାସିଲିଟି ପାଉଛନ୍ତି। ବଟ୍ ଗୋଟେ ପିଲା ଯଦି ଡେଡିକେସନ ଆଉ ଡେଡିକେଟ୍ ହେବେ, ତାହେଲେ ନିଶ୍ଚୟ ଗୋଟେ ଫୁଟବଲ ପ୍ଲେୟାର ବାହାରିବ ବୋଲି ମୁଁ ଆଶା ରଖିଛି, ଆଉ ଇଣ୍ଡିଆ ଟିମ୍ରେ ଖେଳିବ ବୋଲି ବି ଆଶା ରଖିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।